ओम श्री साईराम परम प्रेममय करुणामय भगवान बाबांकर पदार विंदरे अंतरर गभीरतम प्रदेशରୁ विनम्र प्रणति ज्ञापन କରୁଛି ଏବଂ ଏହି ଦିବ୍ୟ ମୁହୂର୍ତ୍ତରେ ଅନଲାଇନ ମାଧ୍ୟମରେ ଯୋଡ଼ି ହୋଇଥିବା ମୋର ସମସ୍ତ ପୂଜ୍ୟ ନମସ୍ୟ ଗୁରୁଜନ ବୃନ୍ଦ ତଥା ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟ ଭରା ସାଇରାମ। ଆଜିର ଏହି ପ୍ରାତଃ ସ୍ମରଣମ୍ର 456ତମ ଦିବସର ଏହି ମଙ୍ଗଳମୟ ପ୍ରଭାତ ସ୍ୱାମୀଙ୍କର ଦିବ୍ୟ ଉପସ୍ଥିତିରେ ଏବଂ ତାଙ୍କର ଦିବ୍ୟ କୃପା ଦ୍ୱାରା ଆହୁରି ଅଧିକ ପବିତ୍ରୀଭୂତ ହୋଇଯାଇଛି ତାଙ୍କର ଦିବ୍ୟ ନାମ ଗାନ ଦ୍ୱାରା। ଭଗବାନଙ୍କର ଦିବ୍ୟ ଉପସ୍ଥିତି ପ୍ରତିଟି ମୁହୂର୍ତ୍ତରେ ଅନୁଭବ କରିବା, ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ତାଙ୍କ ସହିତ ଜଡ଼ିତ ରହିବା ଦ୍ୱାରା ତାଙ୍କର ସେହି ଦିବ୍ୟ ଅନୁଭବ, ତାଙ୍କର ସେହି ଦିବ୍ୟ ଅନୁଭୂତିକୁ ଆମେ ଆହୁରି ଅଧିକ ଭାବରେ ଗ୍ରହଣ କରିପାରିବା, ଆହୁରି ଅଧିକ ଭାବରେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। ତେବେ ଆସନ୍ତୁ ବର୍ତ୍ତମାନ ତାଙ୍କର ଦିବ୍ୟ ବଚନାମୃତକୁ ଶ୍ରବଣ କରିବା। ଆଜିର ଦିବସରେ ସ୍ୱାମୀଙ୍କର ଯାହା ଆମ ପ୍ରତି ଉପଦେଶ ରହିଛି ତାହାକୁ ଦିବ୍ୟ ସମ୍ଭାଷଣ ମାଧ୍ୟମରେ ଆମ ସମ୍ମୁଖରେ ଆଲୋଚନା ରଖିବା ଲାଗି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ଶ୍ରୀ ସତ୍ୟସାଇ ସେବା ସଂଗଠନର ରାଜ୍ୟ ସମିତି ଦର୍ଶନ ନିର୍ବାହକ ପୂଜ୍ୟ ଡକ୍ଟର ଅଶୋକ କୁମାର ହୋତା ଭାଇ। ମୁଁ ଭାଇଙ୍କୁ ସବିନୟ ଆମନ୍ତ୍ରଣ ଜଣାଉଛି। ସାଇରାମ। ओम श्री साईराम। परम प्रेममय भगवान बाबा आज प्रातः स्मरण कार्यक्रम मधुर प्रातः समय रे भगवान को पाद पद्म एकाठी होइतिबा मोर समस्त भाई और भौणी गुरुजन मान को हृदय भरा साईराम। सरी भगवान बाबा 1967 मसीहा जुलाई 31 तारीख दिन अनंतपुर ठारे प्रशांति विद्वान महासभार अवसर रे तो दिव्य संभाषण देइथिले। क्षुद्र हेले मध्य बहुत गुरुत्वपूर्ण तथ्य जो सन्निहित होकर रही एक विषय वस्तुर नामकरण करा जाइछि स्वीटनेस इनविजिबल, मधुरता अदृश्य। ये विषय वस्तु को नामकरण को टिके जदि आमे बुझिबा चेष्टा करिबा, ये चारिआडे से मधुरता परिपूर्ण होकर रही ये तो आमको ताहा दृश्यमान हो नाही, वो आमे अनुभव करि पारुछे जीवन रे मर्मे मर्मे भगवान को सहित यात्रा कला बेले से मधुरतार स्पर्श पाउछे। किभଳି भाबरे सेही ए दृश्यमान जगत पछरे जो अदृश्य मधुरता भरिकी रही किभଳି अनुभव करिबा से विषय भगवान बाबा आमको सचेतन करूछे। बुझिया पई छोटिया उदाहरण मु नबाक चेष्टा करूथली। आपन स्क्रीन रे जो चित्रटी आसुथिबो ताकु लक्ष्य करंतु। आपन कोठी मधुरता देखा जाउछे? चारियाडे अपरिष्कार कादुओ सुखिला घास कुटा गुड़िक चारियाडे पड़ी मधुरता कौटी अच्छी किंतु जिते बड़े ताको आमे टिके प्रोसेसिंग करूछे से डांग भलिया देखा जाउथबा गछ गुड़ी को काटी नउछे ताको टिके सफा करूछे ताको गोटे तार चोपा गुड़ी को टिके टिके झड़ी दउछे एवं ताको चाप द्वारा मेसिन भितर पुरे कि जेते बुलउछे से कि मधुर रस झरी आसुछे। आश्चर्य है कि आमे देखुछे अरे आ भितर पुणी एते मधुरता थिला। मो घर आगे गोटे कनियारी गछ अछि, लंबा लंबा जो कनियारी फूल हुए एवं मु लक्ष्य करे कि चढ़ई अछंती जो मानकर थंट गुड़िक लंबा लंबा से माने आसंती एवं ताकर थंट को से कनियारी फूल भितर पुरे दियंती। हमको कहा जाए से कनियारी
ଫୁଲର ଯୋଉ କ୍ଷୀର ଥାଏ ସେ କ୍ଷୀର ଗୁଡିକ ବିଷାକ୍ତ, ସେଗୁଡିକ ହାତରେ ଲାଗିଲେ ବି ହାତ ଘା ହେଇଯାଏ, ସେଗୁଡିକ ଆଖିରେ ପଡିଲେ ଆଖି ନଷ୍ଟ ହେଇଯାଏ। କିନ୍ତୁ ସେ ବିଷାକ୍ତ କ୍ଷୀର ଭିତରେ କଣ ଏମିତି ମଧୁରତା ରହିଛି ଯେ ଚଢେଇ ମାନେ ତାକୁ ଶୋଷି ନେଇକରି ଚାଲିଯାଆନ୍ତି। ହୁଏତ ସେ ମଧୁରତା ଆମକୁ ଦେଖାଯାଏନି, କିନ୍ତୁ ସେଇ ଫୁଲମାନଙ୍କ ଭିତରେ ଥିବା ଅଦୃଶ୍ୟ ମଧୁରତାକୁ କେତେ କୀଟ ପତଙ୍ଗ ଚଢେଇ ମାନେ ଆନନ୍ଦରେ ଗ୍ରହଣ କରିଥାନ୍ତି। ତେବେ ଭଗବାନ ବାବା ଏଇ ସମ୍ଭାଷଣ ଭିତରେ ଯୋଉ ଉଦାହରଣଟି ଦେଇଛନ୍ତି ଆମକୁ ବୁଝିବା ପାଇଁ, ସେ ହଉଛି ଯେତେବେଳେ ଆମେ ଗ୍ଲାସ ପାଣିଟେ ନଉ, ସେଥିରେ ମିଶ୍ରି ଖଣ୍ଡେ ପକଉ ଏବଂ ତାକୁ ଘୋଳେଇ ଦଉ, ବର୍ତ୍ତମାନ ସେ ମିଶ୍ରି ଅଦୃଶ୍ୟ ହେଇଯାଏ ସେ ପାଣି ଭିତରେ। କିନ୍ତୁ ସେଇ ସଲ୍ୟୁସନର, ସେଇ ପାଣିର ଯୋଉଠୁ ବି ତମେ ଟିକେ ନିଅ, ତଳୁ ନିଅ, ଉପରୁ ନିଅ, ମଝିରୁ ନିଅ, ଯୋଉଠୁ ବି ନିଅ, ତମେ ସେଇ ମଧୁରତାକୁ ସ୍ପର୍ଶ ପାଇବ, ସେ ମଧୁରତାକୁ ଆସ୍ୱାଦନ କରିପାରିବ। କିନ୍ତୁ ସେ ମଧୁରତା ମତେ ଦୃଶ୍ୟ ହଉନାହିଁ। ଭଗବାନ କହୁଛନ୍ତି ଠିକ ସେଇଭଳି ଭାବରେ ଏ ସମଗ୍ର ସୃଷ୍ଟିରେ ସେ ମଧୁରତା ପରିପୂର୍ଣ୍ଣ ହେଇକି ରହିଛି। ଆମକୁ ଅଭ୍ୟାସ କରିବାକୁ ଅଛି, ଆମକୁ ସାଧନା କରିବାକୁ ଅଛି, ଆମକୁ ସେଇଭଳି ଆଗକୁ ପେଶିଲା ଭଳି ହୁଏତ କିଛି ପ୍ରୋସେସିଂ କରିବାର ଅଛି, ଯାହା ଦ୍ୱାରା ଆମେ ସେ ଅଦୃଶ୍ୟ ଭିତରେ ରହିଥିବା ମଧୁରତାକୁ ଦୃଶ୍ୟ କରିପାରିବା, ଅନୁଭବ କରିପାରିବା। ସେଥିପାଇଁ ହୁଏତ ପୂଜ୍ୟ ଭୀମସେନ ମଉସା ସବୁବେଳେ ବୁଝଉଥିଲେ, ସବୁବେଳେ ତାଙ୍କ ସମ୍ଭାଷଣରେ କହୁଥିଲେ, ଇଏ ଦୃଶ୍ୟମାନ ଜଗତ ପଛରେ ଯୋଉ ଅଦୃଶ୍ୟମାନ ଶକ୍ତି ରହିଛି ତାକୁ କେବେ ଦେଖିବାକୁ ଚେଷ୍ଟା କର। ତାହାକୁ, ଏଇ ସମ୍ଭାଷଣକୁ ବାରମ୍ବାର ଅଧ୍ୟୟନ କଲା ପରେ ଭଗବାନ ଯେଭଳି ଭାବରେ ମତେ ବୁଝେଇବା ପାଇଁ ଚେଷ୍ଟା କଲେ, ମୁଁ ତାକୁ ତିନୋଟି ଭାଗରେ ବିଭକ୍ତ କରିଛି। ପ୍ରଥମ ପାହାଚ ହଉଛି ମୁଁ ନିଜକୁ ମତେ ଦେଖିବା। ଭଗବାନ କହୁଛନ୍ତି ଏ ଯୋଉ ଶରୀର ରୂପକ ରଥ ତୁମେ ପାଇଛ, ଏ ଶରୀର ରୂପକ ରଥରେ ଯୋଉ ରଥକୁ ବାହି ଦେବା ପାଇଁ 5ଟି ଘୋଡା ବନ୍ଧା ହେଇଛନ୍ତି, ସେ ହଉଛନ୍ତି ତମର 5ଟି ଇନ୍ଦ୍ରିୟ। ତାଙ୍କ ଭିତରେ ଥିବା ମଧୁରତାକୁ ତୁମେ ସ୍ପର୍ଶ କର। ସକାଳୁ ଉଠି କେବେ ଅନୁଭବ କରିଛେ ଆମେ, ପ୍ରଭୁ ତମେ ସୁନ୍ଦର ଶ୍ୱାସକ୍ରିୟା ତମେ ଚଲେଇଛ, ହେ ପବନ ତମକୁ ଧନ୍ୟବାଦ। ଯଦି ତମେ ମୋ ଶରୀର ଭିତରକୁ ପ୍ରବେଶ ଏବଂ ନିଷ୍କାସନ ହଉନଥାନ୍ତ, ତାହେଲେ ହୁଏତ ମୁଁ ନୂଆ ସକାଳଟି ଦେଖିନଥାନ୍ତି। ପ୍ରଭୁଙ୍କୁ ପୁଣି ଭଗବାନ ଧନ୍ୟବାଦ କୃତଜ୍ଞତା ଜଣେଇବାର ଅଛି। ପ୍ରଭୁ ତମେ ଏଇ ସୁନ୍ଦର ଆଖିଟି ଦେଇଛ, ଯାହା ଫଳରେ ମୁଁ ଉଠିକି ଝରକା ଖୋଲିଦେଲା ବେଳକୁ କି ସୁନ୍ଦର ଦୁନିଆଟିକୁ, ତମର ସୁନ୍ଦର ଫୁଲ, ସୁନ୍ଦର ତମେ ଏ ସୁନ୍ଦର ତ୍ୱଚା ଦେଇଛ, ଯାହାଫଳରେ ସୁନ୍ଦର ପବନର ସ୍ପର୍ଶ ପାଉଛି। ତ ଏଇଭଳି ଇନ୍ଦ୍ରିୟ ଗୁଡିକ ଏବଂ ଏଇ ଇନ୍ଦ୍ରିୟ ଗୁଡିକର ଯୋଉ ଲଗାମ ରହିଛି, ଭଗବାନ କହୁଛନ୍ତି ଏ ଲଗାମ ଗୁଡିକ ସେଇ ସନାତନ ସାରଥୀଙ୍କ ହାତରେ ରହିଛି। ସେ ହିଁ ତମ ଜୀବନକୁ ପରିଚାଳିତ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ କୃତଜ୍ଞତା ଦିଅ ସକାଳୁ ଉଠିକିରି, ଯେ ପ୍ରଭୁ ତମେ ନ ଚାହିଁଥିଲେ ମୁଁ ଏ ସୁନ୍ଦର ସକାଳଟି ଦେଖିପାରିନଥାନ୍ତି। ସେ ଏଇ ଅନୁଭବରୁ ଆମର ଯାତ୍ରା ଆରମ୍ଭ ହବା ଦରକାର। ଏ ସବୁ ଜିନିଷ ଭିତରେ, ସବୁ ମୋର ପରିବେଶ ଭିତରେ ସେ ମଧୁରତାକୁ ମୁଁ ଅନୁଭବ କରିବା ଦରକାର। ଭଗବାନ ଗୋଟେ ଶବ୍ଦ ଏଠି ଟ୍ରାନ୍ସଲେସନରେ କୁହାଯାଇଛି ଯେ ନିଜକୁ ଖାଲି ବୁଝାଇ ଦିଅ କୁହାଯାଇନି, ଦୃଢ ଭାବେ ବୁଝାଇ ଦିଅ। ସେ କନଫର୍ମ ଫେଥ୍, କନଫର୍ମ ଅଣ୍ଡରଷ୍ଟାଣ୍ଡିଂ ତମ ଭିତରେ ରହିବା ଦରକାର। ଦୃଢ ବୁଝାମଣା ତମ ଭିତରେ ରହିବା ଦରକାର ଯେ ମୋ ଭିତରେ ଈଶ୍ୱର ଅଛନ୍ତି ଏବଂ ସେ ହିଁ ହଉଛନ୍ତି ମୋର ଏ ରଥର ସାରଥୀ। ଏ ଇନ୍ଦ୍ରିୟ ମାନେ ଘୋଡା ଏବଂ ସେହି ସାରଥୀ ସେ ଲଗାମ ଧରିକି ରହିଛନ୍ତି, ବସିଛନ୍ତି। ସେ କେବଳ ଅର୍ଜୁନକୁ ଉପଦେଶ ଦେଇନଥିଲେ, ସେମାନେ ପ୍ରତିଟି ମୁହୂର୍ତ୍ତରେ ମତେ ମଧ୍ୟ ପରାମର୍ଶ ଦଉଛନ୍ତି। ମୋ ଜୀବନର ରଥକୁ ଆଗକୁ ନେଇ ଚାଲିଛନ୍ତି। ମୋ ଜୀବନରେ ଯାହା ଯାହା ଘଟୁଛି, ମୁଁ ଯୋଉ ଯୋଉ ପରିବେଶ ଭିତରେ ଯାଉଛି, ସେଇ ପ୍ରଭୁଙ୍କର ଅପାର କରୁଣା ଭିତରେ ସେ ହିଁ ମତେ ସାଡକୁ ନେଇ ଯାଉଛନ୍ତି। ଏ ବିଶ୍ୱାସ ତମ ଭିତରେ ରଖ। ये दृढ़ विश्वास यदि आम भीतर आसी पारला, दिस इज द फर्स्ट स्टेप ऑफ आवर सेल्फ रियलाइजेशन, बा से मधुरता को अनुभव करने प्रथम पाद। किंतु करि पाउनी काहेकि, कौन असुविधा होची जे ये अनुभूति मो भीतर को आसुनी, ता मध्ये स्वामी बुझौछन। स्वामी एठी दुईटी कारण देइछन। गोटे होची तमर अज्ञता, होय तो तुमे जानि ना, तम भितरे ये ज्ञान नाही जे ये जहाँ भी श्वास चलुची ये भगवान ही चलाउछंती, से ही लगाम को धरिछंती। मोर हाथ गोड़ आखि कान इंद्रिय माने जहाँ भी शरीर काम करुची
এই ଶରୀର ଭିତରେ ଯୋଉ ମଧୁରତା ରହିଛି ସବୁ ତାଙ୍କ କୃପାରୁ ହଉଛି। ଇଏ ହୁଏତ ତମ ଭିତରେ ଅଜ୍ଞତା ରହିଛି, ଯାହା ଫଳରେ ଏ ଜୀବନରେ ଯୋଉ ସୁଯୋଗ ଦିଆଯାଇଛି ତମେ ମଧୁରତାକୁ ଅନୁଭବ କରିବା ପାଇଁ, ସେ ସୁଯୋଗଟିକୁ ତୁମେ ହାତ ଛଡ଼ା। ଦ୍ୱିତୀୟ କାରଣ ଭଗବାନ କହୁଛନ୍ତି, ଯଦିଓ ତମେ ଜାଣିଛ, ଯଦିଓ ତୁମେ ଅନେକ ଆଲୋଚନା କରିଛ, କିନ୍ତୁ ତମ ଭିତରେ କୌଣସି ଏକ ବିକାର ସୃଷ୍ଟି ହେଇଯାଇଛି। ଏ ବିକାର କଣ? ଏ ବିକାର ଶବ୍ଦଟିକୁ ମୁଁ ବୁଝିବା ପାଇଁ ସ୍ୱାମୀଙ୍କର ଇଂରାଜୀ ଟ୍ରାନ୍ସଲେସନ ଏଇ ସମ୍ଭାଷଣ ଦେଖିଲି। ସେଥିରେ ଯୋଉ ୱାର୍ଡଟି ୟୁଜ କରାଯାଇଛି, ସେଇ ୱାର୍ଡ ହଉଛି ପରଭର୍ସିଟି। ପରଭର୍ସିଟିର ମାନେ କଣ ବୁଝିବାକୁ ଚେଷ୍ଟା କଲି। ପରଭର୍ସିଟିର ଅର୍ଥ ଲେଖା ହେଇଛି ଯେ ଏ ଡେଲିଭରେଟ୍ ଡିଜାୟାର ଟୁ ବିହେଭ ଇନ୍ ଆନ୍ ଅନରିଜନେବଲ or unacceptable way. ଏ ଡେଲିଭରେଟ୍ ଡିଜାୟାର, ମୁଁ ଜାଣି ଶୁଣିକିରି ଚାହୁଁଛି, ମୁଁ ଜାଣି ଶୁଣିକି ମୋ ଭିତରେ ଏ ପ୍ରବୃତ୍ତି ସୃଷ୍ଟି ହଉଛି କୋଉ ଭଳି ବ୍ୟବହାର କରିବା ପାଇଁ ନା ଅନରିଜନେବଲ, ଅନଆକ୍ସେପ୍ଟେବଲ, ଅଗ୍ରହଣୀୟ, ଅସ୍ପୃହଣୀୟ ବ୍ୟବହାର ମୋ ଭିତରେ ସୃଷ୍ଟି ହଉଛି। ଜାଣି ଶୁଣିକିରି ମୁଁ ସେମିତି ଅଗ୍ରହଣୀୟ ବ୍ୟବହାର କରୁଛି, ଯାହାକୁ ଆମେ ବିକାର ବୋଲି ଓଡିଆରେ ଗୋଟେ ଶବ୍ଦରେ କୁହାଯାଇଛି। ତାକୁ ଯଦି ବୁଝିବାକୁ ଚେଷ୍ଟା କରିବା, ହୁଏତ ଏଇ ଶବ୍ଦଟିକୁ ନେଲେ ସଂସ୍କୃତରେ ଆମେ ତାକୁ ବୁଝିପାରିବା, ଯାବାମି ଧର୍ମ न च मे ପ୍ରବୃତ୍ତି, ଯାବାମି ଅଧର୍ମମ୍ न च मे ନିବୃତ୍ତି। ମୁଁ ଜାଣିଛି ଠିକ କଣ, ମୋ ଭିତରେ ସେ ଜ୍ଞାନ ଅଛି, କିନ୍ତୁ ମୋ ଭିତରେ ସେ ଆଗ୍ରହ ସୃଷ୍ଟି ହଉନି ତାକୁ ଅନୁଭବ କରିବା ପାଇଁ, ସେ ମଧୁରତାକୁ ଆସ୍ୱାଦନ କରିବା ପାଇଁ, ସେ ମଧୁରତା ଭିତରେ ଭିଜି ଯିବା ପାଇଁ। ମୁଁ ଜାଣିଛି କଣ ଠିକ ନୁହଁ, କିନ୍ତୁ ସେଇ ସବୁ ଅଭ୍ୟାସ କରିବା ପାଇଁ ମୋ ଭିତରେ, ବା ସେଇ ଭିତରୁ ବାହାରି ଯିବା ପାଇଁ ମୋ ଭିତରେ ନିବୃତ୍ତି ସୃଷ୍ଟି ହଉନାହିଁ। କଣ କରିବା ତାହେଲେ, କେମିତି ହବ? ଭଗବାନ କହୁଛନ୍ତି ଭେରି ସହଜ ଉପାୟ, ବହୁତ ସହଜ ଉପାୟ। କଣ? ଏଇ ଭଗବାନଙ୍କ ଦିବ୍ୟ ସମ୍ଭାଷଣ ପରେ ପରେ ଯୋଉ ଭଗବାନଙ୍କର କୋଟ ଦିଆଯାଇଛି, ତା ଦେହରୁ ମୁଁ ଏଇଟିକୁ ଆଣିଛି। ସେଥିରେ ଲେଖା ହେଇଛି ଯେ ଜଷ୍ଟ ୟୁ ହାଭ ଟୁ ୱାଚ୍। ତମ ଲେନ୍ସଟା କୁଆଡକୁ ରଖିଛ? ତମ କ୍ୟାମେରାର ଲେନ୍ସଟା ଯୁଆଡକୁ ଯିବ ସେଇଭଳିଆ ଫଟୋ ତ ଉଠିବ ନା। ତୁମେ କ୍ୟାମେରାର ଲେନ୍ସ ତମେ ସଂସାର ଆଡକୁ ମୁହେଇ ଦେଇଛ ନା ଈଶ୍ୱରଙ୍କ ଆଡକୁ ମୁହେଇ ଦେଇଛ? ଜଷ୍ଟ କେବଳ ଦିଗ ପରିବର୍ତ୍ତନ କରିଦେବାର ଆବଶ୍ୟକତା ରହିଛି। ସେ କ୍ୟାମେରାର ଲେନ୍ସକୁ ଯେତେବେଳେ ଭଗବାନଙ୍କ ଆଡକୁ ମୁହାଇ ଦେବ, ତମର ବୁଦ୍ଧି, ଆବେଗ, ଅନୁଭୂତି ଏବଂ ଯାହା ବି ଆକ୍ଟିଭିଟିସ୍ କାର୍ଯ୍ୟକଳାପ ରହୁଛି ତାକୁ ମୋ ଆଡକୁ ମୁହେଇ ଦିଅ ସ୍ୱାମୀ। ତାପରେ କଣ ହବ? ତାପରେ ମୋ ଛବି ନିଶ୍ଚିତ ରୂପେ ତମ ହୃଦୟରେ ମୁଦ୍ରିତ ହେଇଯିବ। ଏଇ ଛୋଟିଆ ଅଭ୍ୟାସ କରିବାର ମୋ ଦୃଷ୍ଟି କୁଆଡକୁ ଯିବ, ମୋ ଇନ୍ଦ୍ରିୟ ମାନଙ୍କୁ ମୁଁ କୁଆଡକୁ ମୁହାଇବି, ଏଇ ଅଭ୍ୟାସଟି କଲେ ଆମେ ଏଇ ପ୍ରଥମ ଅନୁଭୂତିଟିକୁ ଲାଭ କରିପାରିବା। ସ୍ୱାମୀ ଆହୁରି ବୁଝେଇକିରି କହୁଛନ୍ତି, ତମ ସମସ୍ତଙ୍କ ଭିତରେ ଯିଏ ଯୋଉଠି ଥାଉ ନା କାହିଁକି, ମୁଁ ଗୋଟେ ଦିବ୍ୟ ଶକ୍ତି ଦେଇଛି, ତାକୁ ଆମେ ପ୍ରୀତି ବୋଲି କହିବା, ଭଲ ପାଇବାର ଶକ୍ତି। ଏଇ ଚାପ୍ଟରରେ ତାର ଟ୍ରାନ୍ସଲେସନ କରାଯାଇଛି ପ୍ରୀତି। ସୋ ଇଏ ପ୍ରୀତିଟିକୁ ମୁଁ କାହା ସହିତ ଯୋଡ଼ିଛି? ମୁଁ ଏ ନାମ ରୂପ, ମୋ ଚାରି ପାଖରେ ଯୋଉ ପଦାର୍ଥ ସବୁ ଦେଖାଯାଉଛି, ମୁଁ ତାହା ସହିତ ତାକୁ ଯୋଡି ଦଉଛି। ଫଳରେ କଣ ହଉଛି ନା ମୁଁ ଏ ବସ୍ତୁଗତ ସଂସାରର ଆକର୍ଷଣ ଭିତରେ ବୁଡି ଯାଉଛି ଏବଂ ମୋ ଭିତରେ ଯୋଉ ପ୍ରାପ୍ତିର ବ୍ୟାକୁଳତା ରହୁଛି, ସେ ହଉଛି ଭୌତିକ ସୁଖର ବ୍ୟାକୁଳତା। ସ୍ୱାମୀ କହୁଛନ୍ତି ଏଇଠି ଟିକେ ହୁଏତ ବର୍ତ୍ତେ ଦିଗ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସେଇ ପ୍ରୀତିକୁ ତମେ ନାମ ରୂପ ସହିତ ଯୋଡ, କିନ୍ତୁ ସେ ନାମ ରୂପ ଭିତରେ ଈଶ୍ୱରଙ୍କୁ ଦେଖିବାକୁ ଚେଷ୍ଟା କର। ତାହା ହିଁ ଈଶ୍ୱର ଉପାସନା। ସେଇ ଫୁଲଟି ଭିତରେ ଈଶ୍ୱରକୁ ଦେଖିବାକୁ ଚେଷ୍ଟା କର, ସେଇ ଗନ୍ଧଟି ଭିତରେ ଈଶ୍ୱରକୁ ଦେଖିବାକୁ ଚେଷ୍ଟା କର, ସେଇ କୁଳୁକୁଳୁ ନାଦ ଭିତରେ ଈଶ୍ୱରକୁ ଦେଖିବାକୁ ଚେଷ୍ଟା କର, ସେଇ ପଦାର୍ଥ ଭିତରେ ଈଶ୍ୱରକୁ ଦେଖିବାକୁ ଚେଷ୍ଟା କର, ଏବଂ ତାହା ହିଁ ହେଇଯିବ ଭକ୍ତି। ତ ଏଇ ଯୋଉ ପ୍ରୀତି ତମ ଭିତରେ ଭର୍ତ୍ତି କରିକି ଦିଆଯାଇଛି, ତାର କେବଳ ମାର୍ଗ ପରିବର୍ତ୍ତନ ବା ଦିଗ ପରିବର୍ତ୍ତନ କରିଦେବାର ଆବଶ୍ୟକତା ରହିଛି। ଭାଇ ଓ ଭଉଣୀମାନେ, ଟିକେ ମନେ ରଖିବାକୁ ବୁଝିବାକୁ ସୁବିଧା ହବ ବୋଲି ମୁଁ ଭଗବାନଙ୍କର ଅନ୍ୟ ଦିବ୍ୟ ସମ୍ଭାଷଣରୁ ଗୋଟେ ଦୁଇଟି ଉଦାହରଣ ଆଣୁଛି। ଗୋଟିଏ ହଉଛି, ମତେ ବହୁତ ଗରମ ହଉଥିଲା, ମୁଁ ଜଣେ ଭାଇଙ୍କୁ କହିଲି ଯେ ମୋ ପାଖକୁ ଟିକେ ଫ୍ୟାନଟେ ଲଗେଇ ଦିଅନ୍ତୁ। ସେ ଗୋଟେ ଫ୍ୟାନ ଆଣିଲେ, ସେ ଫ୍ୟାନଟିକୁ ଲଗେଇଦେଲେ, କିନ୍ତୁ ମତେ ପବନ ହେଲା ନାହିଁ। କଣ କାରଣ ହେଇଥାଇପାରେ? ମୁଁ ସେଠି ଅଛି, ଫ୍ୟାନ ବି ଅଛି, ଫ୍ୟାନ ବି ଇଲେକ୍ଟ୍ରିକ ସୁଇଚ ଅନ୍ ଅଛି, ଫ୍ୟାନ ବି ବୁଲୁଛି, କିନ୍ତୁ ମତେ ପବନ ଲାଗୁନି। କାରଣ କଣ ହେଇପାରେ? ଗୋଟିଏ ମାତ୍ର କାରଣ, ଫ୍ୟାନର ଦିଗଟି ଅନ୍ୟ ପଟକୁ ଅଛି।
ଫ୍ୟାନର ଦିଗଟିକୁ ଟିକେ ମୋ ପଟକୁ ବୁଲେଇ ଦେବାର ଅଛି, ଯାହା ଫଳରେ ମୁଁ ସେ ଥଣ୍ଡା ପବନକୁ, ମୁଁ ସେ ମଧୁରତାକୁ ଅନୁଭବ କରିପାରିବି। ଆଉ ଗୋଟେ ଉଦାହରଣ ସ୍ୱାମୀ ଦେଇଛନ୍ତି। ମତେ ଜଣେ କହିଲେ, ଭାଇ ଯେ ଆପଣଙ୍କ ମୁହଁରେ କଣ ଲାଗିଯାଇଛି? ମୁଁ କହିଲି ଟିକେ ମତେ ଗୋଟେ ମିରର ଦିଅନ୍ତୁ, ମୁଁ ଟିକେ ମୁହଁ ଟିକେ ସଫା କରିଦେବି। ସେ ମିରରଟି ଆଣିକି ମୋ ଆଗରେ ଥୋଇଦେଲେ, କିନ୍ତୁ ସେ ମିରରରେ ମୋ ମୁହଁ ଦେଖାଯାଉନି। କଣ କାରଣ ହେଇଥାଇପାରେ? ମୁଁ ଅଛି, ମିରର ଅଛି, କିନ୍ତୁ ମିରରରେ ମୋ ମୁହଁ ଦେଖାଯାଉ। କାରଣ ସେ ଯେତେବେଳେ ମିରରଟି ଥୋଇଲେ, ଓଲଟା କରିକି ଥୋଇଦେଲେ, ପଛପଟେଟି ମୋ ଆଡକୁ ଥୋଇଦେଲେ, ଟିକେ ଦିଗ ପରିବର୍ତ୍ତନ କରିଦେବାର ଆବଶ୍ୟକତା ରହିଛି, ଯାହା ଫଳରେ ସେଇ ଯୋଉ ପ୍ରୀତି ମତେ ହୁଏତ ବନ୍ଧନର କାରଣ ହଉଛି, ସିଏ ମୋର ଉଦାହରଣ କାରଣ ହେଇଯିବ, ସିଏ ମୋର ମୁକ୍ତିର କାରଣ ହେଇଯିବ। ଭଗବାନ ଏଠି ଗୋଟେ ଶବ୍ଦ ପ୍ରୟୋଗ କରିଛନ୍ତି ଯେ ଯଦି ତମେ ଏ ବସ୍ତୁଗତ ଆକର୍ଷଣ ଏବଂ ଭୌତିକ ସୁଖ ପାଇଁ ଯୋଉ ତ ବ୍ୟାକୁଳତା ରହିଛି, ଏଥିରୁ ଯଦି ଉଦ୍ଧାର ପାଇପାରିବ, ଉଦ୍ଧାର ଶବ୍ଦ ପ୍ରୟୋଗ କରାଯାଇଛି, ଯଦି ଏଥିରୁ ତମେ ଉଦ୍ଧାର ପାଇଯିବ, ତାହେଲେ ତମେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତମରି ଯୋଉ ଭଳି ଭାବରେ ତମେ ଜୀବନ ଜିଉଛ, ସେଇ ଈଶ୍ୱର ଉପାସନାରେ, ସେଇ ଭକ୍ତିରେ ତମେ ମୁକ୍ତି ଲାଭ କରିଯିବ, ତମେ ସେ ମଧୁରତାକୁ ପ୍ରାପ୍ତ ହେଇଯିବ। ତ ଏଇ ଛୋଟିଆ ଅଭ୍ୟାସ ଆମ ଜୀବନ ଭିତରେ କରିବାର ଆବଶ୍ୟକତା ରହିଛି। ତେବେ ଏଇ ପ୍ରଥମ ପାହାଚର ଅନୁଭୂତିକୁ ନେଇକି ଆମେ ଦ୍ୱିତୀୟ ପାହାଚକୁ ଯିବା। ଦ୍ୱିତୀୟ ପାହାଚରେ ଭଗବାନ କହୁଛନ୍ତି, ଏଇ ଯୋଉ ବିଶ୍ୱାସ ତମ ଭିତରେ ଆସିଲା ଯେ ମୋ ଭିତରେ ଭଗବାନ ଅଛନ୍ତି, ମୋ ଜୀବନର ସାରଥୀ ହଉଛନ୍ତି ସେ, ମୋ ରଥକୁ ସେ ବାହିକିରି ନଉଛନ୍ତି, ଏ ବିଶ୍ୱାସକୁ ଆଉ ଟିକେ ବ୍ୟାପକ କରେ, ଯାହା ଆମେ ବର୍ତ୍ତମାନ ଯଦି ଧ୍ୟାନ ସମୟରେ କରୁଥିଲେ। ଏହି ବିଶ୍ୱାସରେ ଦୃଢୀଭୂତ ହୁଅ ଯେ ସେହି ଏକ ସାରଥୀ ସମଗ୍ର ମନୁଷ୍ୟ ଜାତି, ଜୀବ ଜଗତ ସମସ୍ତଙ୍କର ପ୍ରତି ପ୍ରଦର୍ଶନ କରୁ। ସେ କେବଳ ମୋର ଜୀବନ ସାରଥୀ ନୁହନ୍ତି। ମୁଁ ଯୋଉମାନଙ୍କୁ ଦେଖୁଛି, ମୋ ଚାରି ପାଖରେ ଯୋଉ ମନୁଷ୍ୟ ମାନେ, ଭାଇ ଭଉଣୀ ମାନେ ମିଶୁଛନ୍ତି, ମୁଁ ଯୋଉ ଜୀବ ଜଗତ ଯାହା କିଛି ଦେଖୁଛି, ସେ ସମସ୍ତଙ୍କର ସାରଥୀ ହଉଛନ୍ତି ସେ। ସେ ସମସ୍ତଙ୍କ ଭିତରେ ସେ ହିଁ ଅଛନ୍ତି ଏବଂ ସେ ହିଁ ସେମାନଙ୍କର ଦିଗ ଦର୍ଶନ କରୁଛନ୍ତି, ପଥ ପ୍ରଦର୍ଶନ। ଯେତେବେଳେ ଏଇ ଜୀବନ, ଏଇ ଅଭ୍ୟାସଟି କରିବ, ସେତେବେଳେ ତୁମଠାରୁ ଏ ଘୃଣା ଭାବ ଦୂର ହେଇଯିବ, ଅସୂୟା ଦୂର ହେଇଯିବ, ଲୋଭ ଦୂର ହେଇଯିବ, କ୍ରୋଧ ଦୂର ହେଇଯିବ, ଆସକ୍ତି ଦୂର ହେଇଯିବ। ତେଣୁ ଏ ଅଭ୍ୟାସଟିକୁ ଆମେ କରିବା ପାଇଁ ଭଗବାନ ଆହୁରି ବୁଝେଇକି କହୁଛନ୍ତି ଯେ ସେ ପ୍ରତ୍ୟେକଙ୍କ ଠାରେ ବିରାଜିତ। ତେଣୁ ପ୍ରତ୍ୟେକଙ୍କ ପ୍ରତି ତୁମ ପ୍ରେମ ଭାବକୁ ବଢାଅ। ଆଉ ଏକ ଦିଗ ପ୍ରତି ସ୍ୱାମୀ ଆମକୁ ଆକର୍ଷଣ କରୁଛନ୍ତି ଯେ ପାର୍ଥକ୍ୟ ଓ କଳହ, ଆକୁ ବେଶୀ ଗୁରୁତ୍ୱ ଦିଅ ନାହିଁ। ପାର୍ଥକ୍ୟ ରହିବ, ଡିଫରେନ୍ସେସ୍ ରହିବ, ହୁଏତ ସେଇ ସମସ୍ତଙ୍କ ଭିତରେ ସାରଥୀ, କିନ୍ତୁ ସମସ୍ତଙ୍କର ଇନ୍ଦ୍ରିୟ ମାନେ କୁଆଡକୁ ଯାଉଛନ୍ତି, ତା ଭିତରେ ତୁମର ଡିଫରେନ୍ସେସ୍ ରହିବ। ଭଗବାନ ଗୋଟେ ଛୋଟିଆ ଉଦାହରଣ ଦେଇକି ବୁଝେଇଛନ୍ତି, ଯାହା ବୁଝିବାକୁ ସହଜ ହବ। ତ ନିଜକୁ ଦେଖ, ନିଜର ଯୋଉ ପାଞ୍ଚଟି ଇନ୍ଦ୍ରିୟ ଅଛନ୍ତି, ସେ ପାଞ୍ଚଟି ଇନ୍ଦ୍ରିୟକୁ ଲକ୍ଷ୍ୟ କର। ଆଖି ଦେଖିବାକୁ ଗୋଲ ଭଳିଆ, ନାକ ଦେଖିବାକୁ ଲମ୍ବା ଭଳିଆ, କାନ ଦେଖିବାକୁ କୁଲା ଭଳିଆ। ସମସ୍ତଙ୍କର ଆକାର ଅଲଗା ରହିଛି, ସମସ୍ତଙ୍କ ଭିତରେ ପାର୍ଥକ୍ୟ ରହିଛି। ତମେ ଯଦି ଆଖିକୁ କହିବ ଯେ ଆଖି, ତତେ ମୁଁ ଭଲ ପାଇବିନି କାରଣ ତୋ ଦ୍ଵାରା ତୁ ତ ଶୁଣିପାରୁନୁ, ତୋ ଦ୍ଵାରା ଖାଦ୍ୟ ଗ୍ରହଣ କରି ହଉନି, କି କାମ କରୁଛୁ? ଯଦି ଆମେ ଆଖିକୁ କହିବା, କାନକୁ ଯଦି କହିବା ଆରେ ଏଡେ ବଡ କୁଲା ଭଳିଆ ହେଇଛୁ, ତତେ ତ କିଛି ଦେଖାଯାଉନି, ଆଖି ବନ୍ଦ କଲାକୁ ଚାରିଆଡେ ଅନ୍ଧାର ହେଇଯାଉଛି, ତୁ ବି ଖାଦ୍ୟ ଗ୍ରହଣ କରିପାରୁନୁ, ତୋ ଦ୍ଵାରା କିଛି ହବନି। ତ ଏଇ ଯୋଉ ପାର୍ଥକ୍ୟ, ନିଜର ଦେଖ, ନିଜର ପାଞ୍ଚଟି ଇନ୍ଦ୍ରିୟ ଭିତରେ କେତିକି ପାର୍ଥକ୍ୟ। ତେଣୁ ସେ ପାର୍ଥକ୍ୟକୁ ନେଇକି ତମେ କଳହ କର ନାହିଁ। ଯୋଉ ଫଣ୍ଡାମେଣ୍ଟାଲ ଭ୍ୟାଲ୍ୟୁଜ ରହିଛି, ଯୋଉ ମୌଳିକ ଭାବ ରହିଛି, ସେ ହଉଛି ପ୍ରେମ ଭାବ, ସେ ହଉଛି ଭାତୃଭାବ ଭାବ। ତାହା ଉପରେ ତମେ ଗୁରୁତ୍ୱ ଦିଅ ଏବଂ ତାକୁ ଯେତେବେଳେ ନେଇକି ଆଗକୁ ବଢିବ, ସେତେବେଳେ ତମେ ସେ ମଧୁରତାକୁ ଆକର୍ଷଣ। ଆଉ ଗୋଟେ କଥା ଭଗବାନଙ୍କୁ ସତର୍କ କରିକି କହିଛନ୍ତି, ଦେଖ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ତ ପହଞ୍ଚିଗଲେ କୃଷ୍ଣଙ୍କ ପାଖରେ ଏବଂ କୃଷ୍ଣଙ୍କର ପ୍ରେମକୁ ନେଇକିରି କୃଷ୍ଣଙ୍କର ଯାହା ଆଶୀର୍ବାଦ ଥିଲା ତାକୁ ଅର୍ଜୁନ ଗ୍ରହଣ କଲେ ଏବଂ ଦୁର୍ଯ୍ୟୋଧନ ତାଙ୍କର ସେନା ମାନଙ୍କୁ ଗ୍ରହଣ କଲେ। ଏ ସବୁ ପରେ କୃଷ୍ଣ ଦୁର୍ଯ୍ୟୋଧନକୁ ବୁଝେଇଲେ, ଦୁର୍ଯ୍ୟୋଧନକୁ କହିଲେ, ଦେଖ ଏ ପାଣ୍ଡବ ମାନେ କୃଷ୍ଣଙ୍କୁ ତାଙ୍କର ପ୍ରାଣବାୟୁ ସମ ଜ୍ଞାନ କରନ୍ତି, ସେମାନେ ଅନୁଭବ କରନ୍ତି ଯେ କୃଷ୍ଣ ତାଙ୍କର ପ୍ରାଣବାୟୁ। କିନ୍ତୁ ହେ ଦୁର୍ଯ୍ୟୋଧନ, ଯେତେବେଳେ ତୁମେ ପାଣ୍ଡବ ମାନଙ୍କୁ ଘୃଣା କରୁଛ, ତାହାର ଅର୍ଥ ତୁମେ ତାଙ୍କର ପ୍ରାଣବାୟୁକୁ ମଧ୍ୟ ଘୃଣା କରୁଛ, ତମେ କୃଷ୍ଣକୁ ମଧ୍ୟ ଘୃଣା କରୁଛ। ତେଣୁ ଭଗବାନ ହୁଏତ ଆମକୁ ସଚେତନ କରି କହୁଛନ୍ତି, ଏ ସମଗ୍ର ଦୁନିଆରେ ଯଦି ତମେ କାହାକୁ ଘୃଣା କରିଦଉଛ, ସର୍ବଦୈବ ତିରସ୍କାର
केशवम प्रति गच्छति ये प्रति तमें सचेतन। तो समराइज जहाँ भगवान बुझेइचंती जे भगवान होचंती अदृश्य किंतु विद्यमान अनुभूति योग्य तांको तमें एक्सपीरियंस करि पारिबो अनुभव रे आनी पारिबो। ସେଥିପାଇଁ ଭଗବାନଙ୍କୁ ତୁମର ପ୍ରାଣ ବାୟୁ କର, ତୁମର ବୁଦ୍ଧି ସେ ହୁଅନ୍ତୁ, ତୁମର ଆନନ୍ଦ ସେ ହୁଅନ୍ତୁ। ଏବଂ ତମେ ଯେତେବେଳେ ତାଙ୍କୁ ତମର ପ୍ରାଣ ବାୟୁ ତମର ବୁଦ୍ଧି ତମର ଆନନ୍ଦ ଭାବରେ ଗ୍ରହଣ କରିବ ନା, ସେ ଯେ ଏହାଠାରୁ ଆହୁରି ବହୁ ଅଧିକ ସେଇ ଭାବରେ ତମ ଜୀବନରେ ପ୍ରତିଭାତ ହେବେ। ତମେ ତାଙ୍କୁ ଜୀବନରେ ଆହୁରି ପ୍ରାଣବନ୍ତ ଭାବରେ ଅନୁଭବ କରିବ। କୌଣସି ମାନସିକ ଶକ୍ତି ତୁମ ଅଗ୍ରଗତିକୁ ବାଧା ଦେବ ନାହିଁ। ଭଗବାନ କୃପା କରିବେ, ତୁମର ମାନସିକ ଶକ୍ତି ଉଚ୍ଚତମ ଲକ୍ଷ୍ୟ ଆଡକୁ ତମକୁ ଘେରିଯିବ, ତମେ ସେ ବନ୍ଧନରୁ ମୁକ୍ତି ପାଇବ। ମନେ ରଖ, କୃପା ହିଁ ତୁମର ଆବଶ୍ୟକୀୟ ସବୁ କିଛି ପ୍ରଦାନ କରିବ। ତେଣୁ ଯୋଉ ବ୍ୟାକୁଳତା ତମ ଭିତରେ ଆସିବା ଦରକାର, ସେ ବ୍ୟାକୁଳତା କେବଳ କୃପା ପାଇଁ ହବା ଦରକାର, ଆଉ ଅନ୍ୟ କୌଣସି ଜିନିଷ ପାଇଁ ନୁହେଁ। ଏ ଦୁଇଟି ପାହାଚ ପରେ ବର୍ତ୍ତମାନ ଆମେ ତୃତୀୟ ପାହାଚକୁ ଆସିବା। ପ୍ରଥମ ଦୁଇଟି ପାହାଚରେ ଆମେ ବୁଝିଲେ ମୋ ଜୀବନର ସାରଥୀ ଭଗବାନ, ଏବଂ ଯାହା କିଛି ମୁଁ ଚାରି ପାଖରେ ଦେଖୁଛି ସମସ୍ତଙ୍କର ସାରଥୀ ଭଗବାନ, ସମସ୍ତଙ୍କ ଭିତରେ ସିଏ ଅଛନ୍ତି। ସମସ୍ତଙ୍କୁ ମୁଁ ଭଲ ପାଇବି, ସମସ୍ତଙ୍କୁ ମୁଁ ପ୍ରେମ କରିବି, କାହାରିକୁ ଘୃଣା କରିବି ନାହିଁ। ତୃତୀୟ ପାହାଚରେ ଗୋଟେ ଧାଡି ଆପଣ ଯଦି ବାରମ୍ବାର ପଢିବେ, ସେ ଦିବ୍ୟ ସମ୍ଭାଷଣ ଭିତରେ ଲେଖାଯାଇଛି, ଯାହାକୁ ମୁଁ 3ଟି ଷ୍ଟେପରେ ଭାଙ୍ଗିଛି। ସେପରି ଭଗବତ ସେବା ଯାହା ସର୍ବାଧିକ ଆନନ୍ଦ ଦଉଥିବ, ତାହା ତୁମକୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପ୍ରଦାନ କରିବ। ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ସେପରି ଭଗବତ ସେବା, କୋଉପରି ଭଗବତ ସେବା ନା, ଆଗରୁ ଯୋଉ ଦୁଇଟି ତତ୍ଵ ଆମେ ଆଲୋଚନା କଲେ, ଯେତେବେଳେ ସେଇ ଭାବ ଭିତରେ ଆମେ ଭଗବତ ସେବା କରିବା, ଏ ଫୁଲ ଧୂପ ଦୀପ ନଡିଆର କଥା କହୁନାହାନ୍ତି ଭଗବାନ, ସେଇ ଭାବରେ ମୋ ଭିତରେ ଭଗବାନ, ମୋ ଚାରିପଟରେ ଭଗବାନ, ଯାହାର ସେବା କରୁଛି, ଯାହା ପାଖରେ ମୁଁ ମୋର ପ୍ରେମକୁ ଅଜାଡି ଦଉଛି, ସେ ପଶୁ ହେଉ, ପକ୍ଷୀ ହଉ, ବୃକ୍ଷ ହଉ, ତାଙ୍କ ଭିତରେ ମୁଁ ସେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିକି ଯେତେବେଳେ ସେବା କରିବି, ସେପରି ଭଗବତ ସେବା କଣ ହବ, ମତେ ସର୍ବାଧିକ ଆନନ୍ଦ ଦଉଥିବ। ମୁଁ ସେ ପ୍ରେମାନନ୍ଦ ଭିତରେ ବୁଡିକି ରହୁଥିବି। ଯେତେବେଳେ ସେ ହାତ ଥାଳି ଉପରେ ଶାଗ ମେଞ୍ଚାଟିକୁ ଦେଖୁଛନ୍ତି, ତାଙ୍କୁ ଜଗନ୍ନାଥଙ୍କର ଚକ୍ଷୁ ଦୃଷ୍ଟିମାନ ହଉଛି। ଜଗନ୍ନାଥର ଚକା ଆଖି, ଚାରିପଟ ଧଳା, ମଝିରେ ଆଖିର ଡୋଳା, ତାକୁ ଦେଖିକିରି ସେ ଆନନ୍ଦରେ ଭକ୍ତ ନାଚିବାକୁ ଲାଗୁଛନ୍ତି। ଆକାଶରେ ହୁଏତ କଳା ବାଦଲ ହେଇଛି, କଳା ବାଦଲ ତଳେ ଧଳା ରଙ୍ଗର ବଗ ପକ୍ଷୀ ମାନେ ଉଡି ଯାଉଛନ୍ତି, ତାକୁ ଦେଖିକିରି ଭାବ ବିହର ହେଇଯାଉଛନ୍ତି। ରାମକୃଷ୍ଣ ପରମହଂସ ଫୁଲକୁ ତୋଳିବା ପାଇଁ ଯାଉଛନ୍ତି, ଫୁଲକୁ ତୋଳି ପାରୁନାହାନ୍ତି। ଆରେ ଫୁଲମାନେ ବି ତ ସେଇ ପ୍ରଭୁଙ୍କ ପ୍ରେମରେ ବୁଡିକିରି ରହିଛନ୍ତି, ତୋଳିବି କେମିତି? ତେଣୁ ସେ ଯୋଉ ଆନନ୍ଦ, ଯେତେବେଳେ ତାଙ୍କର ଦିବ୍ୟ ଉପସ୍ଥିତିକୁ ଆମେ ସମସ୍ତଙ୍କ ଭିତରେ ଅନୁଭବ କରିବା, ସେ ଯୋଉ ଦିବ୍ୟ ଆନନ୍ଦ ଆମେ ଅନୁଭବ କରିବା ନା, ସେଇ ଆନନ୍ଦ ହିଁ ଆମକୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପ୍ରଦାନ କରିବ ବୋଲି ଭଗବାନ। ତେବେ କିଭଳି ସେ ଆନନ୍ଦକୁ ଅନୁଭବ କରିବା, ତାହାର ସୂତ୍ର ମଧ୍ୟ ଭଗବାନ ଏଇ ଦିବ୍ୟ ସମ୍ଭାଷଣରେ ଦେଇଛନ୍ତି। ସେ ସୂତ୍ର ହଉଛି ନାମ ସ୍ମରଣ କର, ତାଙ୍କର ନାମର ମହିମା ତୁମ ଭିତରେ ବସା ବାନ୍ଧ। ଯେକୌଣସି ରୂପ ନାମ ଆମେ ଦେଖୁଛେ, ଯେତେବେଳେ ଆମେ ନାମ ସ୍ମରଣ ବାରମ୍ବାର ବାରମ୍ବାର କରିବା, ସେଇ ରୂପ ନାମ ଭିତରେ କେବଳ ତାଙ୍କୁ ହିଁ ଦର୍ଶନ କରିବା, ତାଙ୍କରି ନିଷ୍ଠତାକୁ ଅନୁଭବ କରିବା, ତାଙ୍କରି ପ୍ରଭାବକୁ ଅନୁଭବ କରିବା। ପ୍ରତ୍ୟେକଙ୍କ ହୃଦୟ ଭିତରେ ଥିବା ସେ ନିଷ୍ଠତାକୁ ତମେ ଆସ୍ୱାଦନ କରିବାକୁ ଚେଷ୍ଟା କର। ଯୋଉମାନେ ଲିଖିତ ନାମ ଜପର ସାଧନା ଭିତରେ ଥିବେ, ସେମାନେ ନିଶ୍ଚୟ ଏହାକୁ ଅନୁଭବ କରିଥିବେ। ମୋର ବି କ୍ଷୁଦ୍ର ଅନୁଭୂତି, ଏଇ 5 ଦିନର ଯଜ୍ଞ କର୍ମ ଭିତରେ ଯୋଉ ସୂର୍ଯ୍ୟଙ୍କୁ ମତେ ପୂଜା କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ମୁଁ ଯେତେବେଳେ ସକାଳୁ ଘରୁ ବାହାରୁଥିଲି, ସାଇ ଜନନୀ ହୁଏତ ମୋ ଘର ପାଖରୁ ପୂର୍ବ ଦିଗରେ ହେଇଥିଲା। ତେଣୁ ଯୋଉ 3 କିଲୋମିଟର ଯାଉଥିଲି, ସେ 3 କିଲୋମିଟର ଏଇ ଆପଣଙ୍କ ସ୍କ୍ରିନରେ ଆସୁଥିବା ବିଶାଳ ସୂର୍ଯ୍ୟଙ୍କର ଚିତ୍ର ଭଳି ସେ ବିଶାଳ ସୂର୍ଯ୍ୟକୁ ଦର୍ଶନ କରି କରି ଯାଉଥିଲି। ଯାହା ସୂର୍ଯ୍ୟଙ୍କର ମନ୍ତ୍ର ଜାଣିଥିଲି, ଗାଇ ଗାଇ ଯାଉଥିଲି, ଗାୟତ୍ରୀ ଗାଇ ଗାଇ ଯାଉଥିଲେ। ଏବଂ ମତେ ଗାୟତ୍ରୀ ଜପ କରିବା ପାଇଁ ଦିଆଯାଇଥିଲା। 2 ଘଣ୍ଟାର ଗାୟତ୍ରୀ ଜପ ପରେ ସେ ଯେମିତି ଜପର ତରଙ୍ଗ ସେ ଗାଡି ଚଲେଇଲା ବେଳେ ହଉ, ଅଫିସରେ ପହଞ୍ଚିଲା ବେଳେ ହଉ, ଯେମିତି ଚାଲୁଥିଲା, ସେମାନେ ବି ଯୋଉମାନେ ନାମ ଜପ ଭିତରେ ବୁଡିକି ଥିବେ ତାକୁ ଅନୁଭବ କରିଥିବେ। ଯେତେବେଳେ ସେଇ ସାଧନା ଟିକେ ଆମେ କରିବା,
भगवान कहते ताहले तांको तुमे समस्तक ठारे दर्शन कर समस्तक भितर तांको भल पाइबा शिखिजिव समस्तक भितर तांको भक्ति करिवो ये सब सहज हो तेणु ये जो भगवान आमको साधना देइछन्ति समराइज जहाँ भगवान दिव्य संभाषण कहले जे प्रभु को ये प्रकार प्रार्थना तुम भीतर चलवा दरकार जे ये प्रकार प्रत्यय मो भितर से मो चारि पाखरे से गछरे से फूल से पानी से ये जो प्रत्यय एवं विश्वास मो भितर दृढ़ीभूत कर प्रभु प्रभु तमें मोर चक्षु उन्मीलित करी ये जो दिव्य सत्य को संदर्शन कराइबे मते साहाय्य कर आपण जे समस्तंकर सनातन सारथी ताहा मते देखाई दियंतु ये सृष्टिर बहुविधता भितर ये डिफरेन्सेस थाई पारे व्यवहार लोक मान अलग हो पारे कि बहुविधता भितर मो भितर से आंतरिक भाव जागृत करांतु एवं जिते बेले आम या अभ्यास कर भगवान कहते तुम भितर से अतुलनीय आनंद अतुलनीय मधुरता भरीजीव एवं भगवान समस्त को कृपा करंतु समस्ते से मधुरम मधुरम साई मधुरम भितर निज जीवन को जड़ित कर दियंतु भगवान समस्त को कृपा करंतु आज मंगलमय प्रभात प्रभु पाद पद्म हृदय प्रार्थना साईराम।